ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ା ଅଞ୍ଚଳରେ ଦୀର୍ଘଦିନ ହେବ ହାତୀ ଆତଙ୍କ ଲାଗି ରହିଛି, ଯାହାକି ଝାଡ଼ଖଣ୍ଡି ଓ ଶିମିଳିପାଳର 50ରୁ ଅଧିକ ହାତୀପଲ ରାସଗୋବିନ୍ଦପୁର ଓ ମୁରୁଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରେ ଖେଳିଯାଇଥିବାରୁ ଜନସାଧାରଣମାନେ ଭୟଭୀତ ହୋଇପଡ଼ିଛନ୍ତି। ସେପଟେ 15 ଦିନ ଭିତରେ ହାତୀ ଆକ୍ରମଣରେ 2 ଜଣଙ୍କର ଜୀବନ ଯାଇଥିବା ବେଳେ ଅନେକ ଘରଦ୍ୱାର ଭାଙ୍ଗିଛନ୍ତି। ତେବେ ଗତ 2 ବର୍ଷ ଧରି ରେଞ୍ଜର ଦାୟିତ୍ୱରେ ଥିବା ଅତିରିକ୍ତ ରେଞ୍ଜର ପ୍ରଶାନ୍ତ କୁମାର ବେହେରାଙ୍କ ବଦଳି ପରେ ମଧୁସ୍ମିତା ଦାସ ରାସଗୋବିନ୍ଦପୁର ରେଞ୍ଜର ଦାୟିତ୍ୱ ନେଇଛନ୍ତି। ହେଲେ ସେ ଦାୟିତ୍ୱ ନେବା ପରେ ରାତିରେ ବନ କର୍ମଚାରୀମାନଙ୍କ ସହିତ ରହୁନଥିବାରୁ ବନ ବିଭାଗ ହାତୀ ଘଉଡ଼ାଇବାରେ ବିଫଳ ହେଉଛି। ଅନ୍ୟପଟେ ରାସଗୋବିନ୍ଦପୁର ବ୍ଲକରୁ 15ଟି ହାତୀ ମୁରୁଡ଼ା ବ୍ଲକକୁ ପ୍ରବେଶ କରିଥିବା ବେଳେ ଏହି ହାତୀପଲର ପାଇଲଟ ଦନ୍ତା ହାତୀଟି ପୂର୍ବରୁ ବାଟ ଭୁଲି ଅନ୍ୟ ଏକ ଜଙ୍ଗଲରେ ରହିଯାଇଥିଲା। ପରେ ପାଇଲଟ ଦନ୍ତା ସହ ସମସ୍ତ ହାତୀ ମିଶି ପୁଣି ବଳଦିଆ ଜଙ୍ଗଲ ମୁହାଁ ହୋଇଛନ୍ତି। ତେବେ ଯଦି ଏହି ହାତୀପଲ ଜଙ୍ଗଲ ମୁହାଁ ହୋଇନଥାନ୍ତେ ତାହେଲେ କିପରି ଅଘଟଣ ଘଟିଥାନ୍ତା ତାହା କିଏ କହିପାରିବ। ସେପଟେ ରାସଗୋବିନ୍ଦପୁର ରେଞ୍ଜ ଅଧୀନରେ ଝାଡ଼ଖଣ୍ଡି ହାତୀପଲ ଥିବାବେଳେ ରେଞ୍ଜର ମଧୁସ୍ମିତା ଦାସ କିନ୍ତୁ ନିଜ ରେଞ୍ଜରେ ରହୁନଥିବାରୁ ଜନସାଧାରଣଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଉଛି। ଏପରିକି ରାସଗୋବିନ୍ଦପୁର ରେଞ୍ଜ ଅଧୀନରେ ବର୍ଷ ତମାମ ହାତୀପଲ ରହୁଥିବାରୁ ଗାଁ ଗହଳିଠାରୁ ଆରମ୍ଭ କରି ଜଙ୍ଗଲ ରାସ୍ତାକୁ ସଠିକ୍ ଭାବରେ ଚିହ୍ନି ହାତୀ ଘଉଡ଼ାଇବା ପାଇଁ ମହିଳା ରେଞ୍ଜର ଅପେକ୍ଷା ପୁରୁଷ ରେଞ୍ଜର ଅଧିକ ସଫଳ ହେବେ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।